ଗାଁଟିର ଶେଷ ପାହାଡ଼ ତଳେ ଥିଲା ଏକ ଛୋଟ ମାଟି ଘର। ସେଠି ରହୁଥିଲେ ଆଈମା ଓ ତାଙ୍କ ପୁଅ ନୀଳୁ। ଆଈମା ବହୁତ ଗରିବ ଥିଲେ, କିନ୍ତୁ ତାଙ୍କ ହୃଦୟ ସମୁଦ୍ର ପରି ବଡ଼। ସକାଳୁ ସକାଳୁ ସେ କ୍ଷେତକୁ ଯାଇ କାମ କରୁଥିଲେ। ସନ୍ଧ୍ୟାରେ ଗାଁର ଘର ଘରେ ଯାଇ କାମ କରି ଯାହା ମିଳୁଥିଲା ସେଥିରେ ନୀଳୁକୁ ପଢ଼ାଉଥିଲେ। ନୀଳୁ ଛୋଟ ଥିଲା, କିନ୍ତୁ ସ୍ୱପ୍ନ ବହୁତ ବଡ଼। ସେ ଡାକ୍ତର ହେବାକୁ ଚାହୁଁଥିଲା। ରାତିରେ ଆଈମା ଯେତେବେଳେ ଦୀପଟି ଜଳାଇ ନୀଳୁକୁ ପଢ଼ାଉଥିଲେ, ସେ କହୁଥିଲେ, ବାବୁ, ପଢ଼ିଲେ ଜୀବନ ବଦଳେ। ଆଈମା ଯେମିତି ଦୁଃଖ ଦେଖିଛି, ସେ ଦୁଃଖ ତୁ ଦେଖିବୁନି। ଦିନେ ଦିନେ ସମସ୍ୟା ବଢ଼ୁଥିଲା। ବର୍ଷା ହେଲାନି, ଫସଲ ନଷ୍ଟ ହେଲା। ଗାଁ ଲୋକେ ସହାୟତା କରିଲେ, କିନ୍ତୁ ଆଈମାଙ୍କ ମୁହଁରେ ଚିନ୍ତା ଲୁଚି ପାରୁନଥିଲା। ତଥାପି ସେ କେବେ ନୀଳୁ ସାମ୍ନାରେ ଆଖିର ଲୁହ ଦେଖାଉନଥିଲେ। ଗୋटे ଦିନ ନୀଳୁ ସ୍କୁଲରେ ପ୍ରଥମ ହେଲା। ଶିକ୍ଷକ ଆସି ଆଈମାଙ୍କୁ କହିଲେ, ଆପଣଙ୍କ ପୁଅ ବହୁତ ମେଧାବୀ। ଯଦି ସହାୟତା ମିଳିଲେ ଏ ଛୁଆ ଦିନେ ବଡ଼ ଲୋକ ହେବ। ସେଦିନ ଆଈମା ଚୁପଚାପ ଘରକୁ ଫେରିଲେ, କିନ୍ତୁ ରାତିରେ ଦୀପ ଆଲୋକ ତଳେ ତାଙ୍କ ଆଖିରୁ ଖୁସିର ଲୁହ ଝରୁଥିଲା। ସେ ମନେ ମନେ ନିଷ୍ପତ୍ତି କଲେ, ନିଜେ ଯେତେ କଷ୍ଟ ହେଲେ ମଧ୍ୟ ନୀଳୁର ପଢ଼ା ଅଟକିବାକୁ ଦେବେନି। ବର୍ଷ କେତେ ପରେ ନୀଳୁ ସହରକୁ ପଢ଼ିବାକୁ ଗଲା। ଆଈମା ଏକା ହେଲେ, କିନ୍ତୁ ତାଙ୍କ ହୃଦୟ ଆଶାରେ ଭରିଥିଲା। ଶେଷରେ ଯେଦିନ ନୀଳୁ ଡାକ୍ତର ହୋଇ ଗାଁକୁ ଫେରିଲା, ସମଗ୍ର ଗାଁ ଖୁସିରେ ନାଚି ଉଠିଲା। ନୀଳୁ ଆଈମାଙ୍କ ପାଦ ଛୁଇଁ କହିଲା, ଆଈମା, ଆଜି ମୁଁ ଯାହା, ସବୁ ତୁମ ପାଇଁ। ଆଈମା କିଛି କହିଲେନି, କେବଳ ମୁହଁରେ ହସ ଓ ଆଖିରେ ଗର୍ବ ନେଇ ଆକାଶକୁ ଦେଖିଲେ।